ହ୍ୟାଲୋ, ନମସ୍କାର। ମୁଁ ଦିଲୀପ କୁମାର ରଥ। ଏବେ ଗୋଟେ ଭାରତର ନ୍ୟାସନାଲ୍ ନ୍ୟୁଜ୍ରେ ଏବେ ରୀତିମତ 5ରୁ 10ରୁ 15 ଦିନ ହେବ ରୀତିମତ ଚାଲିଛି ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ। ହିନ୍ଦୁ ରାଷ୍ଟ୍ରକୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବା, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଦେଶରେ 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ବାସ କରନ୍ତି, ଯେଉଁ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଦେଶରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଲୀଳା କରିଛନ୍ତି, ତାଙ୍କର କାର୍ଯ୍ୟ ଏଠି କରିକି ଯାଇଛନ୍ତି, ସେ ଦେଶ କେବେ ବି ହିନ୍ଦୁ ରାଷ୍ଟ୍ର ନ ହେଇପାରେ? ଯେଉଁ ଦେଶରେ ନାଳନ୍ଦା ପରି ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ଦେଶରେ ସାଧୁ ସନ୍ଥମାନେ ବାସ କରନ୍ତି, ଯେଉଁ ଦେଶରେ ହନୁମାନଙ୍କର କାର୍ଯ୍ୟଧାରା ଅଛି, ସେ ଦେଶ କେବେ ବି ହିନ୍ଦୁ ରାଷ୍ଟ୍ର ନ ହେଇପାରେ? ଥରେ ମନେ ପକାନ୍ତୁ, ଯେତେବେଳେ ଭାରତ ବିଭାଜନ ହେଇଥିଲା, କେବେ ହେଇଥିଲା, କିଏ କରିଥିଲେ, ଭାରତ ବିଭାଜନ ପାଇଁ ଦାୟୀ କେଉଁମାନେ, କେଉଁମାନେ ଯାଇଥିଲେ ସେଇ ଜୟଚନ୍ଦ୍ର ହେଇ ଭାରତକୁ, ଅଖଣ୍ଡ ଭାରତକୁ ଅଲଗା ଅଲଗା ଖଣ୍ଡ ଖଣ୍ଡ କରି ପକାଇଥିଲେ? ଥରେ ଚିନ୍ତା କରନ୍ତୁ। ଯେଉଁମାନେ କରିଥିଲେ, ସେଇଟା ଧର୍ମ ଆଧାରରେ ଭାରତକୁ ବିଭାଜନ କରିଥିଲେ। ଧର୍ମ କ'ଣ? ଯେତେବେଳେ ଭାରତ ବିଭାଜନ ହେଲା, ସେତେବେଳେ ପାକିସ୍ତାନ ଇସଲାମିକ ରାଷ୍ଟ୍ର ହେଲା। କେମିତି ହେଲା? ସେ ଧର୍ମ ଆଧାରରେ ହେବାର ତ ହେଲା। ଏବେ ସିଏ ଇସଲାମିକ ରାଷ୍ଟ୍ର କାହିଁକି ହେଲା? ଏଥିପାଇଁ ହେଲା ଯେ ସେଥିରେ ମୁସଲମାନ ମାନେ ବହୁତ ପରିମାଣରେ ବସବାସ କରୁଥିଲେ ବା ତାଙ୍କର ଜନସଂଖ୍ୟାର ମ୍ୟାକ୍ସିମମ୍ ଅଧିକାଂଶ ହେଉଛନ୍ତି ମୁସଲିମ ବହୁଳ। ମୁସଲିମ ବହୁଳ ହୋଇଥିବାରୁ ସେମାନେ ମୁସଲିମ ରାଷ୍ଟ୍ର ବୋଲି ତାକୁ ଘୋଷଣା କରିଦେଲେ। ତାର ଅର୍ଥ ଏଇଆ ଯେ ଭାରତରେ ହିନ୍ଦୁମାନେ ବି ବହୁଳ ଅଛନ୍ତି। ତାହେଲେ ଭାରତ ସହିତ ଧର୍ମ ଆଧାରରେ ହେଇଥିବା ଯେତେ ହେଇଥିବା ଯୋଗୁଁ ସେଇଟାକୁ ମୁସଲିମ ରାଷ୍ଟ୍ର କରାଗଲା, ଭାରତ ହିନ୍ଦୁ ରାଷ୍ଟ୍ର ହେଲା। କିଛି ଗୁଡ଼େ କୁଚକ୍ରୀ ଲୋକ ତାକୁ ଧର୍ମ ନିରପେକ୍ଷ ନାମରେ ଏସବୁକୁ କରି ଗୋଟେ ଭାଣ୍ଡାମି ଚଲେଇଛନ୍ତି। ଧର୍ମ ନିରପେକ୍ଷ କାହିଁକି ହେଇଗଲା? କେମିତି ହେଇଗଲା? କେଉଁ ଆଧାରରେ ହେଲା? ଯଦି ଭାରତ ବିଭାଜନ ଧର୍ମ ଆଧାରରେ ହେଲା, ତାହେଲେ ଭାରତ କେମିତି ଧର୍ମ ନିରପେକ୍ଷ କାହିଁକି ହେଲା? ତାଙ୍କର ଅଧିକାଂଶ ମୁସଲିମ ବହୁଳ ହେଇଥିବାରୁ ବା ସେମାନେ ମୁସଲିମ ବହୁଳ, ମୁସଲିମ ମାନଙ୍କ ଦ୍ୱାରା ସେ ରାଷ୍ଟ୍ରଟା କରାଗଲା, ମୁସଲିମ ମାନଙ୍କ ପାଇଁ ଧର୍ମ ଆଧାରରେ କରାଗଲା। ତାହେଲେ ଆମର ହିନ୍ଦୁମାନେ ଅଧିକ ଅଛନ୍ତି ଭାରତରେ ଅନ୍ୟ ସବୁ ଧର୍ମ ତୁଳନାରେ। ଯଦି ସେ ଆଧାରରେ ଦେଖାଯିବ, ତାହେଲେ ହିନ୍ଦୁ ରାଷ୍ଟ୍ର ହେବା କଥା। ଆଗରୁ ନେପାଳ ଥିଲା, ଏବେ କିନ୍ତୁ ନେପାଳକୁ ବି ଆମେ ହିନ୍ଦୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ଭାରତ ଏବେ ବହୁତ ସୁଦୃଢ଼ ଅଛି ଆଉ ହିନ୍ଦୁମାନେ ମଧ୍ୟ ବହୁତ ସୁଦୃଢ଼ ଅଛନ୍ତି। କେତେ ଜଣ ହିନ୍ଦୁ ସେକୁଲାର ନାମରେ ବାମପନ୍ଥୀଙ୍କର କାର୍ଯ୍ୟଧାରାରେ ପ୍ରଭାବିତ ହେଇଛନ୍ତି ଆଉ ସେଇ ଆଧାରରେ ସେମାନେ ଆମରି ହିନ୍ଦୁମାନଙ୍କୁ ହିଁ ବିରୋଧ କରୁଛନ୍ତି। ଆଉ ସେମାନଙ୍କୁ ସମ୍ମୁଖରେ ରଖିକିରି ଅନ୍ୟ ସବୁ ବିଚାରଧାରା, ଯେଉଁମାନେ ହିନ୍ଦୁ ବିରୋଧୀ ବିଚାରଧାରା ମାନେ ଏକତ୍ରିତ ହେଇଛନ୍ତି। କିଛି ନାହିଁ, କେବଳ ହିନ୍ଦୁକୁ ବଦନାମ କରିବା ପାଇଁ ସେମାନେ ନିଜେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ କେତେଜଣ ହିନ୍ଦୁମାନଙ୍କୁ ହିଁ ସାମ୍ନାକୁ ରଖିକିରି ତାଙ୍କ କାନ୍ଧରେ ବନ୍ଧୁକ ରଖିକି ଗୁଳି ଚଳାଉଛନ୍ତି। କେତେ ବିଡ଼ମ୍ବନାର ବିଷୟ ଯେ ଆମ ହିନ୍ଦୁମାନେ ହିଁ ଆମ ହିନ୍ଦୁମାନଙ୍କ ବିରୁଦ୍ଧରେ ଲାଗିଛନ୍ତି। ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ଏସବୁ ଶୁଣିକିରି। ବହୁତ ଦୁଃଖିତ ମନ ଆମର। ଥରେ ନିଜେ ଚିନ୍ତା କରନ୍ତୁ, ଥରେ ନିଜେ ଭାବନ୍ତୁ। ହିନ୍ଦୁ ରାଷ୍ଟ୍ର କରିବା କିଛି ଆବଶ୍ୟକ ନାହିଁ। ଆଗରୁ ହିନ୍ଦୁ ରାଷ୍ଟ୍ର ଥିଲା, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବ। ଯେମିତିକି ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଜୀ ଯେମିତି କହିଲେ ଯେ ଭାରତ ଆଗରୁ ହିନ୍ଦୁ ରାଷ୍ଟ୍ର ଥିଲା, ଅଛି ଆଉ ଆଗକୁ ବି ରହିବ। କରିବାର ଯେଉଁ ଚେଷ୍ଟା ଚାଲିଛି, ମୁଁ ବି ଭାବୁଛି ଏଇଟା ବି କରିବା ଉଚିତ ନୁହଁ। କରେଇବେ କ'ଣ? ହିନ୍ଦୁ ରାଷ୍ଟ୍ର ଆଗରୁ ଅଛି, କରେଇବାର କିଛି ନାହିଁ। ଏଇ ଧର୍ମ ନିରପେକ୍ଷ ଯେଉଁମାନେ କହୁଛନ୍ତି, ତାକୁ ଆଗ କାଟିବା ଦରକାର। କେତେଜଣ ହିନ୍ଦୁମାନଙ୍କ ଭିତରେ କେତେଜଣ ଜୟଚନ୍ଦ୍ର ଅଛନ୍ତି, ଯେଉଁମାନଙ୍କୁ ପୋଷ୍ଟର ବୟ ଭାବରେ ବ୍ୟବହାର କରୁଛନ୍ତି ସେମାନେ ହିନ୍ଦୁ ବିରୋଧୀମାନେ, ତାଙ୍କୁ ଚିହ୍ନିବାର ଅଛି ଆଉ ତାଙ୍କୁ ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ଉତ୍ତର ଦେବାର ଅଛି। ଆଉ ଏ ଦିଗରେ ମଧ୍ୟ ଭାରତ ସରକାର ଚୁପ୍ ଅଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଭାରତ ସରକାର ଏହା ଉପରେ ଉତ୍ତର ରଖିଲେ ଭଲ ହେବ। ରହୁଛି, ନମସ୍କାର।